ଆପଣ ଜାଣିଛନ୍ତି ଆଧାର କାର୍ଡରେ ଯେଉଁ ଫଟୋ ଥାଏ ନହେଲେ କୌଣସି ଗଭର୍ଣ୍ଣମେଣ୍ଟ ଆଇଡି କାର୍ଡରେ ଫଟୋ ଥାଏ କାହିଁକି ସେ ଖରାପ ଦେଖାଯାଇଥାଏ। ଯଦି କୌଣସି ମଣିଷ ଯେତେ ବି ସୁନ୍ଦର ହେଉନା କାହିଁକି ଏହି ଫଟୋ ଗୁଡ଼ିକ କାହିଁକି ଖରାପ ହୋଇଥାଏ। ଆଉ କ'ଣ ଆପଣ ଜାଣିଛନ୍ତି ସିଲାବେଟି ମାନଙ୍କର ଆଧାର କାର୍ଡରେ ମଡେଲ ଭଳିଆ ଫଟୋ ଥିବ? ଉତ୍ତର ହେଲା ନା, ସିଲାବେଟିଙ୍କ ଆଧାର କାର୍ଡରେ ମଡେଲ ଭଳିଆ ଫଟୋ ନଥିବ। ଏହାର ବି ବହୁତ ଟେକ୍ନିକାଲ ରିଜନ୍ ଅଛି। ଆପଣଙ୍କ ମୋବାଇଲରେ 64 ମେଗାପିକ୍ସେଲ କ୍ୟାମେରା, 108 ମେଗାପିକ୍ସେଲ କ୍ୟାମେରା, 48 ମେଗାପିକ୍ସେଲ କ୍ୟାମେରା ଆହୁରି ଅନ୍ୟ ମେଗାପିକ୍ସେଲର କ୍ୟାମେରା ଥାଏ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ କ୍ୟାମେରା ବ୍ୟବହାର କରିଥାଏ ସେ ଲେସ୍ ଦ୍ୟାନ୍ 1 ମେଗାପିକ୍ସେଲ କ୍ୟାମେରା ହୋଇଥାଏ। ଆଉ ଲାଇଟ୍ ଠିକ୍ରେ ବ୍ୟବହାର କରାଯାଏ ନାହିଁ। ବାଇଚାନ୍ସ କାହାର ଭଲ ଫଟୋ ଆସିଗଲା ତାପରେ ସେ ଫଟୋକୁ କମ୍ପ୍ରେସ୍ କରାଯାଏ। ଆଧାରରେ 1000 କରୋଡ଼ରୁ ଅଧିକ ଲୋକମାନଙ୍କର ଡେଟା ଥାଏ। ଯଦି ସମସ୍ତଙ୍କର ହାଇ କ୍ୱାଲିଟିର ଫଟୋ ରହେ ତାହେଲେ ସର୍ଭରର କଷ୍ଟ ମହଙ୍ଗା ପଡ଼ିଯିବ। ସର୍ଭରର କଷ୍ଟ କମ୍ କରିବା ପାଇଁ ସବୁ ଫଟୋ ଗୁଡ଼ିକୁ ବହୁତ ମାତ୍ରାରେ କମ୍ପ୍ରେସ୍ କରାଯାଏ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ସବୁ ଆଇଡି କାର୍ଡରେ ଲୋକମାନଙ୍କର ଫଟୋ ଖରାପ ହୋଇଥାଏ। ସେ ଆଧାର କାର୍ଡ, ପ୍ୟାନ୍ କାର୍ଡ, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ହେଉନା କାହିଁକି ଗଭର୍ଣ୍ଣମେଣ୍ଟ ଫଟୋକୁ ବହୁତ ମାତ୍ରାରେ କମ୍ପ୍ରେସ୍ କରିଥାଏ, ଯେଉଁଥିରୁ ଲୋକମାନେ ଅଗଲି ଦେଖାଯାଆନ୍ତି। ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।